କରୋନାର ଦ୍ୱିତୀୟ ଲହରରେ ସାରା ଦେଶ ଅସ୍ତବ୍ୟସ୍ତ। ଦ୍ୱିତୀୟ ଲହରୀ ମାତ୍ରା ଏତେ ଅଧିକ ରହିଛି ଯେ ଲୋକେ ଭୟଭୀତ ହୋଇଯାଇଛନ୍ତି। ଦ୍ୱିତୀୟ ଲହରୀ ରୋକିବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି, ତଥାପି କରୋନା କମିବାର ନାଁ ଧରୁନି। ଦ୍ୱିତୀୟ ଲହରୀ ମାତ୍ରା ଏତେ ଅଧିକ ରହିଛି ଯେ ଲୋକେ ଭୟଭୀତ ହୋଇଯାଇଛନ୍ତି। ଦ୍ୱିତୀୟ ଲହରୀ ରୋକିବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି, ତଥାପି କରୋନା କମିବାର ନାଁ ଧରୁନି। ଏଭଳି ସ୍ଥଳେ କେତେକ ସ୍ଥାନରେ ହାଟ ବଜାର ବନ୍ଦ କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବାଳିପାଳ ସାପ୍ତାହିକ ହାଟକୁ ପଞ୍ଚାୟତ ପକ୍ଷରୁ ଅନିର୍ଦ୍ଦିଷ୍ଟକାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। କରୋନା ବୃଦ୍ଧିକୁ ଲକ୍ଷ୍ୟରେ ରଖି ହାଟରେ ବହୁ ଲୋକଙ୍କ ସମାଗମ ହେଉଥିବାରୁ ଏହାକୁ ବନ୍ଦ କରାଯାଇଛି। ଲୋକେ ଜିନିଷ କିଣିବା ପାଇଁ ହଇରାଣ ହେଉଥିଲେ ମଧ୍ୟ ଏଭଳି ନିଷ୍ପତ୍ତିକୁ ଅନେକ ସ୍ୱାଗତ କରିଛନ୍ତି। ଆମର ଆଳୁ ପିଆଜ ସବୁ ପନିପରିବା କତୁ ସବୁ ବେପାର ତ ବନ୍ଦ, ଆମେ ଚଳିବୁ ସବୁ ବନ୍ଦ କରାଇଦେଲେ ଆମେ ଘରକୁ ପଳାଉଛୁ। ବାଲିପାଳା ହାଟକୁ ଆସିକି ଦେଖିବାରେ ମୁଁ ଦେଖିଲି ଯେ ହାଟ ଏଠୁ ବନ୍ଦ କରାହେଇଛି ପ୍ରଶାସନ ତରଫରୁ। ଯାହା ହଉ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା କରୋନାର ଦ୍ୱିତୀୟ ଲହରୀ ଏଇଭଳିଆ ମାତ୍ରାରେ ମାଡ଼ିଲାଣି, କେତେବେଳେ କେଉଁଠି ଧନଜୀବନ ହାନି ହେବ କେହି ବି ସୀମା ଅଟକଳ କରିପାରିବେନି। ତେଣୁକରି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହା ହଉ ସରକାରଙ୍କୁ ଆମେ ଧନ୍ୟବାଦ ଦେଉ। କେନ୍ଦୁଝର ଆନନ୍ଦପୁରରୁ ଅମୂଲ୍ୟ କୁମାର ଜେନା।